ସ୍ନାନଯାତ୍ରା ପାଇଁ ଏବେ ଶ୍ରୀମନ୍ଦିରରେ ପ୍ରସ୍ତୁତି ଆରମ୍ଭ ହୋଇଛି। ସ୍ନାନଯାତ୍ରା ଓ ଆସନ୍ତା ଘୋଷଯାତ୍ରାର ବିଭିନ୍ନ ପର୍ଯ୍ୟାୟର ନୀତି ପାଇଁ ଆଜିଠାରୁ ଶ୍ରୀମନ୍ଦିରରେ ଦୈତାପତିମାନେ ପ୍ରବେଶ କରିଛନ୍ତି। ସନ୍ଧ୍ୟା ଧୂପ ପରେ ଦୈତାପତିମାନେ ମହାପ୍ରଭୁଙ୍କ ବାହୁଟ କଣ୍ଟ ନୀତି କରିବେ। ସେହିପରି ସ୍ନାନଯାତ୍ରା ପହଣ୍ଡି ପାଇଁ କୋଠୋ ସୁଆଁସିଆମାନେ ଆଜି ରଥ ସିଂହାସନରେ ଚାରମାଳ ବାନ୍ଧିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସୁରକ୍ଷା ପାଇଁ ଦୈତାପତିମାନେ ମହାପ୍ରଭୁଙ୍କ ସେନାପଟା ଲାଗି କରିବେ। ଏ ସମସ୍ତ ନୀତି ପାଇଁ ଦୈତାପତିମାନେ ଆଜି ଶ୍ରୀମନ୍ଦିରରେ ପ୍ରବେଶ କରିଛନ୍ତି। ଅନ୍ୟପଟେ ଗତକାଲି ମହାପ୍ରଭୁଙ୍କ ବିବାହ ଉତ୍ସବରେ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମି ଟ୍ରାଫିକ୍ ସମସ୍ୟା ଉପୁଜିଥିବା ବେଳେ ଆଜି ମଧ୍ୟ ରବିବାରରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଦୀର୍ଘ 2 ବର୍ଷ ପରେ ଭକ୍ତଙ୍କ ସହ ସ୍ନାନଯାତ୍ରା ଓ ରଥଯାତ୍ରା ହେବାକୁ ଥିବାରୁ ଭିଡ଼ ନିୟନ୍ତ୍ରଣ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ରହିବ। ଅନ୍ୟପଟେ ଶୃଙ୍ଖଳିତ ଭାବେ ସ୍ନାନଯାତ୍ରା ପାଇଁ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି 50 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଟ୍ରାଫିକ୍ ନିୟନ୍ତ୍ରଣ ଉପରେ ଗୁରୁତ୍ୱ ଦିଆଯାଉଥିବା ପୁରୀ ଏସ୍ପି କହିଛନ୍ତି। ଏହି ଦେବସ୍ଥାନ ମଣ୍ଡପ ପାଇଁ ଦୈତାପତିମାନଙ୍କର ଆଜି ପ୍ରବେଶ ଯେହେତୁ ତ୍ରୟୋଦଶୀ କ୍ଷୟ ରହୁଛି, ତେଣୁ ଚମ୍ପକ ଦ୍ୱାଦଶୀରେ ଦୈତାପତିମାନେ ମନ୍ଦିର ପ୍ରବେଶ କରିଛନ୍ତି ଏବଂ ଆଜି ରାତ୍ର ସମୟରେ ଦୈତାପତିମାନଙ୍କର କାର୍ଯ୍ୟ ଆରମ୍ଭ କରାଯିବ ଆଗାମୀ ସ୍ନାନଯାତ୍ରା ପାଇଁ। ଆମର ପୁଲିସ ସାଇଡ଼ରୁ, ପ୍ରଶାସନ ସାଇଡ଼ରୁ, ଶ୍ରୀମନ୍ଦିର ପ୍ରଶାସନ ସାଇଡ଼ରୁ ଯେଉଁ ଆମେ ଏକ୍ସପେକ୍ଟ କରୁଛୁ ଭାରି ମାତ୍ରାରେ ଭକ୍ତମାନେ ଆସିବେ, ତା ପାଇଁ ଆମର ପ୍ରପର୍ ବ୍ୟବସ୍ଥା ଫାଇନାଲ୍ ଷ୍ଟେଜେସ୍ରେ ଅଛି। ପାଖାପାଖି 50 ପ୍ଲାଟୁନ୍ ପାଖାପାଖି ଫୋର୍ସ ଆମେ ଡିପ୍ଲୟ କରୁଛୁ। ଅର୍ ଆମର ସବୁ ମୋବିଲାଇଜ୍ଡ ଅଫିସର ଯେଉଁ ଅନ୍ୟ ଜିଲ୍ଲାରୁ ଆସୁଛନ୍ତି ଆସିବାକୁ ଆରମ୍ଭ ହୋଇଗଲେଣି। ଅର୍ ଆମର ପୁରା ଆରେଞ୍ଜମେଣ୍ଟ ଫାଇନାଲ୍ ଷ୍ଟେଜେସ୍ରେ ଅଛି। ସେପଟେ ଶ୍ରୀମନ୍ଦିରରେ ଗତକାଲି ମହାପ୍ରଭୁଙ୍କ ବିବାହ ନୀତି ପରେ ଆଜି ଚମ୍ପକ ଦ୍ୱାଦଶୀ ଅବସରରେ ମହାପ୍ରଭୁଙ୍କ ଗୁଆଲ ନୀତି ଅନୁଷ୍ଠିତ ହେବ। ପାଲିଙ୍କିରେ ମଦନ ମୋହନ ଓ ଶ୍ରୀଦେବୀ ନଗର ପରିକ୍ରମା କରିବେ। ଏପଟେ ରଥଖଳାରେ 3 ରଥର ନିର୍ମାଣ କାର୍ଯ୍ୟ ମଧ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ସ୍ନାନଯାତ୍ରା ପୂର୍ବରୁ 4 ନାହାକା ଉଠିଥିବା ବେଳେ ପୋଲ ଗୟଳ, ଛନ୍ଦା ଗୟଳ, କତରା, ଧୂଳିଦଣ୍ଡା, 3 ପରସ୍ତ ଭୂମି କାମ କରାଯିବା ସହ 14 ନାହାକା କାମ ଶେଷ ହୋଇଥିବା ମହାରଣା ସେବାୟତ କହିଛନ୍ତି। ମହାପ୍ରଭୁ ଯେତେବେଳେ 2 ପର ଧୂପ ସରିବ ସେତେବେଳେ ଆଜ୍ଞାମାଳ ପ୍ରାପ୍ତି ହେଲା ପରେ ଲକ୍ଷ୍ମୀ ଆଉ ମଦନ ମୋହନ କ'ଣ କରିବେ ନା ପାଲିଙ୍କିରେ ବିଜେ କରି ସିଂହଦ୍ୱାର ଦେଇ ବିରାଟ ପଟୁଆରେ ଯିଏକି ଘଣ୍ଟ ଛତା କାହାଳୀରେ ସଦୃଶ୍ୟ ସମ୍ପୂର୍ଣ୍ଣ ଭାବରେ ଆଗରେ ମଧ୍ୟ ନୃତ୍ୟ କରୁଥିବେ। ଏଇଭଳି ଭାବରେ ରାଜନରୁ ଯିବେ ଧୂଳିଦଣ୍ଡା କତରା ଏସବୁ ଆନୁଷଙ୍ଗିକ କାମୁଡ଼ୁଛି। ତାପରେ ଅଛି ତାପରେ ଭୂମି ପୋଟଳ 3 ପରସ୍ତ ଭୂମି ଏଇ ଯେଉଁ ଆମର କାର୍ଯ୍ୟଗୁଡ଼ା ଏବେ ତ୍ୱରାନ୍ୱିତ କରିବା ପାଇଁ ଆମର କାର୍ଯ୍ୟ ଅଛି। 14 ନାକ ଅଲରେଡି ତିଆରି ଥୁଆ ହେଇଛି। ପ୍ରଥମ ଭୂମି ଖଞ୍ଜା ସରିଲା ପରେ 14 ଖଞ୍ଜା ସରିଲା ପରେ ତାପରେ 14 ନାକ ବୁଲିବାର କାର୍ଯ୍ୟକ୍ରମ ରହିଛି। ଦୀର୍ଘ 2 ବର୍ଷ ପରେ ଭକ୍ତଙ୍କ ଗହଣରେ ସ୍ନାନଯାତ୍ରା ଓ ରଥଯାତ୍ରା ହେଉଥିବାରୁ ଭିଡ଼ ନିୟନ୍ତ୍ରଣ ଓ ଶୃଙ୍ଖଳିତ ଦର୍ଶନ ପୋଲିସ ପ୍ରଶାସନ ପାଇଁ ହେବ ବଡ଼ ଚ୍ୟାଲେଞ୍ଜ। ପୁରୀରୁ ଭିଡ଼ିଓ ଜର୍ନାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।